ସାଙ୍ଗମାନେ କଠିନ ପରିଶ୍ରମ କରିବା ପରେ ପ୍ରଥମ ବିଜୟ ବା ପ୍ରଥମ ଲକ୍ଷ୍ୟ ହାସଲ କରିବା ପରେ କେବେ ବି ବିଶ୍ରାମ ନିଅନ୍ତୁ ନାହିଁ। କାରଣ ଯଦି ଆପଣ ବିଶ୍ରାମ ନେବେ ଆଉ ଦ୍ୱିତୀୟ ଥର ହାରିଯିବେ ତାହେଲେ ଏଇ ଲୋକମାନେ କହିବେ ପ୍ରଥମ ଥର ଆପଣ ନିଜ ଭାଗ୍ୟ ଯୋଗୁଁ ଜିତି ଯାଇଛନ୍ତି। ସାଙ୍ଗମାନେ ଭାଗ୍ୟ ତ ନିଶ୍ଚୟ ଜିତିବାରେ ସାହାଯ୍ୟ କରିଥାଏ, କିନ୍ତୁ ଜିତିବାର ପ୍ରଥମ ପାଦ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଜିନିଷ ହୋଇଥାଏ କଠିନ ପରିଶ୍ରମ। ଯଦି କଠିନ ପରିଶ୍ରମ କରିବେ ତେବେ ଭାଗ୍ୟ ହୁଏତ ଆପଣଙ୍କୁ ଟିକେ ସାହାଯ୍ୟ କରିବ ଆଉ ଟିକେ ଜିତିବା ପାଇଁ ବା ଆଉ ଟିକେ ହାସଲ କରିବା ପାଇଁ। କିନ୍ତୁ ଯଦି କଠିନ ପରିଶ୍ରମ ନଥିବ କେବଳ ଭାଗ୍ୟ ଉପରେ ନିର୍ଭର କରିବ କେବେ ହେଲେ ସେମିତି ଜିତି ପାରିବ ନାହିଁ। ସେଥିପାଇଁ ସାଙ୍ଗମାନେ ଜିତିବା ପରେ କେବେ ବିଶ୍ରାମ ନିଅନ୍ତୁ ନାହିଁ, ସବୁବେଳେ ପରିଶ୍ରମ କରିଚାଲନ୍ତୁ। ସମୟ ଦିନେ ଏମିତି ଆସିଯିବ ଯେଉଁଦିନ ଆପଣଙ୍କର ଆଉ ସ୍ୱପ୍ନ ନଥିବ ବା ଆଉ କିଛି ହାସଲ କରିବାର ଇଚ୍ଛା ହିଁ ନଥିବ, ସେଇଦିନ ବିଶ୍ରାମ ନିଶ୍ଚୟ ନେବେ। ଜୟ ଜଗନ୍ନାଥ।